ଭଲ କାମ କରିଚାଲ, କେହି ସମ୍ମାନ କରୁ ବା ନ କରୁ, ଯେବେ ସୂର୍ଯ୍ୟ ଉଦୟ ହୁଏ ତେବେ କୋଟି କୋଟି ଲୋକ ନିଦ୍ରାରେ ଥାନ୍ତି, ତଥାପି ସୂର୍ଯ୍ୟ ଉଦୟ ହୁଏ। ସୁଯୋଗ ଦେଉଥିବା ଲୋକଙ୍କୁ ଧୋକା ଆଉ ଧୋକା ଦେଉଥିବା ଲୋକଙ୍କୁ ସୁଯୋଗ କେବେ ଦିଅନ୍ତୁ ନାହିଁ। ସେମାନଙ୍କ ସହ ବି ଭଲ ବ୍ୟବହାର କରନ୍ତୁ ଯେଉଁମାନେ ଆପଣଙ୍କୁ ଘୃଣା କରୁଛନ୍ତି। ଏତେ ବ୍ୟସ୍ତ ହୋଇଯାଆନ୍ତୁ କି ଦୁଃଖ କରିବା ପାଇଁ ବି ସମୟ ମିଳିବ ନାହିଁ। ମୁହଁରେ ହସ ତ କେବଳ ଅନ୍ୟକୁ ଦେଖାଇବା ପାଇଁ ଅଟେ, ନଚେତ୍ ଏ ଦୁନିଆର ସମସ୍ତଙ୍କ ମନରେ କଷ୍ଟ ଭରି ରହିଛି। ଜୀବନରେ ଥରେ ଭାଙ୍ଗିଯିବା ପରେ ଆଉ ଥରେ ହସିବା ଶିଖନ୍ତୁ, ଦେଖିବେ ବହୁତ ହାଲକା ଲାଗିବ। ନିଜର ସୁନ୍ଦରତା ଦର୍ପଣରେ ନୁହଁ, ଲୋକଙ୍କ ହୃଦୟରେ ଖୋଜ। ନିଜକୁ ଏମିତି ଗଢ଼ ଯୁଆଡ଼େ ଆପଣ ଯିବେ ସେଠାରେ ହୋଇଯାଉ ଲୋକଙ୍କର ଭିଡ଼। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ଶେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।